ସ୍ୱାଗତଂ ଶ୍ରୋତାବନ୍ଧୁ। ଗାଳ୍ପିକ ଶ୍ରୀ ଅକ୍ଷୟ ଓଝାଙ୍କ ଲିଖିତ ଅଳ୍ପ ଅଳ୍ପ ଗଳ୍ପ ମଧ୍ୟରୁ ଆଜିର ଗଳ୍ପଟି ଉପସ୍ଥାପନା କରୁଛି, ବଦଳୁଥିବା ପିତୃତ୍ୱ। ରବିବାର ସକାଳୁ ସକାଳୁ କ୍ୱାର୍ଟର ଗେଟ୍ ବେଲ୍ ବାଜିଲା। 9ଟା ବାଜୁ ବାଜୁ କିଏ ଏତେ ସକାଳୁ? ମୁଁ ବେଡ୍ରେ ବସି ଚା ପିଉଥିଲି। ଘର କବାଟ ଖୋଲି ଦେଖିଲି, ବାପା ଛିଡ଼ା ହୋଇଛନ୍ତି ଗେଟ୍ ପାଖରେ। ମୁଁ ଆଶ୍ଚର୍ଯ୍ୟଚକିତ ହେଲି। ବାପାଙ୍କୁ ନମସ୍କାର ହେଇ ଘରକୁ ଡାକିଲି। ବାପାଙ୍କ ହାତରେ ସେଇ ପୁରୁଣା ବ୍ୟାଗଟି। ନାତି ନାତୁଣୀଙ୍କ ପାଇଁ କ'ଣ ଟିକେ ଆଣିଥାନ୍ତି ଗାଁରୁ। ବୋହୂ ନମିତା ଶ୍ୱଶୁରଙ୍କୁ ଓ ନାତି ନାତୁଣୀମାନେ ତାଙ୍କ ଜେଜଙ୍କୁ ନମସ୍କାର କଲେ। ବାପା ନମିତା ହାତକୁ ବ୍ୟାଗଟା ବଢ଼ାଇ ଦେଲେ ଓ ପାଖ ଚେୟାର ଉପରେ ବସି ପଡ଼ିଲେ। ମୁଁ ଟିକେ ବିଚଳିତ ହେଲି। ହଠାତ୍ କ'ଣ ପାଇଁ ବାପା ଆସିଲେ? ନା ଖବର, ନା ଫୋନ୍। ଭୁବନେଶ୍ୱରରେ ରହିବା ମୋର 15 ବର୍ଷ ହେଇଗଲାଣି। କିରାଣୀ ଚାକିରିଟିଏ। ରୋଜଗାର ଏତିକି ଯେ ବଡ଼ କଷ୍ଟରେ ମାସଟି ପୁରା ହୁଏ। ଗାଁ ଘର ଦେଖି ହୁଏ ନା। ବାପା ଚାଷବାସ କରି ଚଳିଯାଆନ୍ତି। ମୁଁ ଚାକିରି କଲେ ସୁଦ୍ଧା କେବେ ଅଭାବରୁ ମୁକ୍ତ ପାଇନି। ଆଜି ପିଲାଙ୍କ ସ୍କୁଲ ଆଡମିସନ, କାଲି ଏଲ୍ଆଇସି କିସ୍ତି, ପୁଣି ଇଏମ୍ଆଇ, ତାପରେ ଦେହ ପା। ସବୁବେଳେ ଯେମିତି ମୋତେ ଏକ ଆବଶ୍ୟକତାର ମାୟା ରାତିଦିନ ପଛରେ ପଡ଼ିଛି। ହଠାତ୍ ବାପା ଆସି ପହଞ୍ଚି ଯାଇଛନ୍ତି ଗାଁରୁ। କାଳେ ପଇସା ପତ୍ର ମାଗିବେନି ତ, ଚିନ୍ତିତ ହେଇ ପଡ଼ିଲି। ତିନି ତିନିଟା ଲୋନ୍ ଚାଲିଛି। ବଡ଼ କଷ୍ଟରେ କିସ୍ତି ଭରୁଛି। ମୁଣ୍ଡଟା ବିନ୍ଧିଲା। ବାପାଙ୍କୁ ବସେଇ ଭିତର ଘରକୁ ଗଲି। ନମିତା ଚା ପାଣି ବ୍ୟବସ୍ଥାରେ ଲାଗିଥିଲେ। ମୁଁ ସକାଳର ନିତ୍ୟକର୍ମରେ ଲାଗିଗଲି। ଦେଖିବା ବାପା କ'ଣ ପାଇଁ ଆସିଛନ୍ତି। ପଇସା ପତ୍ର ମାଗିଲେ ସିଧା ମନା କରିଦେବି। ମୋ ପାଖରେ କେଉଁଠୁ ଆସିବ? ମୋତେ ପଇସା ମାଗୁଛ? ଏ ଗାଁ ହେଇନି ଯେ ବାରି ଘରୁ ଚଳେଇ ନେବି। ଦୁଇ ଦୁଇଟା ପିଲାଙ୍କ ପାଠପଢ଼ା, ଭୁବନେଶ୍ୱରରେ ରହିବା ଆଜିକାଲି କେତେ କଷ୍ଟ, ଯିଏ ରୁହେ ସିଏ ଜାଣେ। ପାଣିଠୁ ନିଆଯାଏ ସବୁ କିଣା। ଗାଧୁଆ ଘରରେ ଗାଧୋଉ ଗାଧୋଉ ଭାବି ଚାଲିଥିଲି। ନିତ୍ୟକର୍ମ ସାରି ଦାଣ୍ଡ ଘରକୁ ଆସି ଦେଖିଲି, ବାପା ଚେୟାର ଉପରେ ବସି ବସି ଢୋଳେଇ ପଡ଼ିଛନ୍ତି। ରାତି 5ଟା ବସ୍ରେ ଗାଁରୁ ବାହାରିଛନ୍ତି ତ, ତା ଛଡ଼ା ଏସି ହାୱାରେ ଟିକେ ଆରାମ ଲାଗିଛି। ବାପାଙ୍କୁ ଦାଣ୍ଡଘର ଖଟରେ ଶୋଇବାକୁ କହିଲି। ବାପା ଗଡ଼ପଡ଼ ହୋଇପଡ଼ିଲେ। ମୁଁ ଭିତର ଘରକୁ ଗଲି। ନମିତାଙ୍କ ସହିତ ବସିଲି। ନମିତା ବି ବଡ଼ ବିରକ୍ତିର ଭାବ ପ୍ରକଟ କରୁଥିଲେ। ବାପା କ'ଣ ବୁଝିପାରୁନାହାନ୍ତି? ଆମେ ନିଜେ ଟିକେ ଭଲରେ ଚଳିପାରୁନୁ ଏଠି, ଆମକୁ ଆହୁରି ଅସୁବିଧାରେ ପକାଇବାକୁ ବାପା ପୁଣି ଆସିଛନ୍ତି। ସିଧା ମନା କର ତୁମେ। ଆମ ପାଖରେ ପଇସା ପତ୍ର ନାହିଁ ନା, ଆମେ କୋଉଠୁ ଉଧାର କରିପାରିବୁନୁ କି ଲୋନ୍ କରି ଦେଇପାରିବୁନୁ। ମୁଁ ନମିତାକୁ ବୁଝେଇଲି, ମୁଁ ଜାଣିନି ବାପା କାହିଁକି ଆସିଛନ୍ତି, ନା ମୋ ସହିତ କିଛି କଥା ହୋଇଛନ୍ତି ଆଗରୁ ତାଙ୍କ ଆସିବାକୁ ନେଇ। ନମିତା ରାଗି ନିଆଁବାଣ ହୋଇଯାଇଥିଲେ। ପଛ ବର୍ଷ ରଜକୁ ଗାଁକୁ ଯାଇଥିବା ବେଳେ ବାପା କଥାରେ କଥାରେ କହିଥିଲେ, କିଛି ପଇସା ଦିଅନ୍ତୁ ଯଦି ଆମ ଘେରା ତଳ ବିଲ ପାଖ ଜମିଟା କିଣି ନିଅନ୍ତେ, ଶସ୍ତାରେ ବିକୁଛି କାଳିଆ ସାହୁ। ସେଇ ଇଚ୍ଛାରେ ତ ଆସିନାହାନ୍ତି ବାପା। 2 ଘଣ୍ଟା ଗଡ଼ପଡ଼ ହେଇ ବାପା ଉଠି ପଡ଼ିଲେ। ନମିତା ଦୁଇ ପହର ଖାଇବା ପାଇଁ ବାପାକୁ ଡାକିଲେ। ବାପା ଖାଇଦେଇ ଗାଁକୁ ଫେରିବାର ଇଚ୍ଛା ବ୍ୟକ୍ତ କଲେ। ଗାଁକୁ 4ଟାରେ ବସ୍ ଅଛି। ଆମ ଦୁହିଁଙ୍କୁ ପାଖକୁ ଡାକିଲେ। ନମିତା କାନ୍ଥକୁ ଡେରି ଛିଡ଼ା ହେଲେ। ମୁଁ ବାପାଙ୍କ ପାଖରେ ଖଟରେ ବସିଲି। ପିଲାମାନେ ଭିତର ଘରେ ଖେଳୁଥିଲେ। ବାପା କହିବାକୁ ଆରମ୍ଭ କଲେ, ବାବୁ, 8 ଦିନ ତଳେ ଲଘୁଚାପରେ ଘେରା ତଳ ବିଲରେ ଲାଗିଥିବା ଚାକୁଣ୍ଡା ଗଛ ତିନୋଟି ଉପୁଡ଼ି ପଡ଼ିଲା। ମୁଁ ସେ ଗଛ ତିନୋଟି ବିକ୍ରି କରିଦେଲି 22,000 ଟଙ୍କାରେ। ପଇସା ପାଇ ଭାବିଲି ମୁଁ ମୋ ଗ୍ରାମ୍ୟ ବ୍ୟାଙ୍କ ଖାତାରେ ରଖିଦେବି, ତୁ ଯେବେ ଗାଁକୁ ଆସିବୁ ନେଇଯିବୁ। କିନ୍ତୁ ତୋ ବୋଉ ରଖେଇ ଦେଲାନି। କହିଲା, ନା, ଏବେ ଯାଇ ଦେଇ ଆସ। ସହରରେ ପିଲାପିଲି ନେଇ ରହୁଛି, କାଳେ କ'ଣ ଅସୁବିଧାରେ ଥିବ। ସେଇ ଟଙ୍କା ଦେବାକୁ ଆସିଛି। ବାପା ଅଣ୍ଟାରୁ ଟଙ୍କା ବାହାର କରି ନମିତାଙ୍କ ହାତରେ ଧରେଇ ଦେଲେ। ତରତର ହୋଇ ବାହାରି ପଡ଼ିଲେ ବସଷ୍ଟାଣ୍ଡ ଆଡ଼କୁ। ମୁଁ ଅବାକ୍ ଥିଲି। ନମିତା ତଳମୁହାଁ ହେଇ ଛିଡ଼ା ହୋଇଥିଲେ। ମୋ ଘରଠୁ ମାଷ୍ଟର କ୍ୟାଣ୍ଟିନ୍ ଛକ 300 ମିଟର। ବାପାଙ୍କ ସାଙ୍ଗେ ସାଙ୍ଗେ ଚାଲିବାକୁ ମୋର ସାହସ ନଥିଲା। ବାପା ଜଲ୍ଦି ଜଲ୍ଦି ହେଉଥାନ୍ତି, କାଳେ ବସ୍ ବାହାରି ଯିବ। ବାପାଙ୍କୁ ଆଜି ଦିନକ ରହିଯିବାକୁ କହିଲି। ବାପା ମନା କଲେ। ବୋଉ ଏକୁଟିଆ ଘରେ ରହିହେବନି, ବାପାଙ୍କର ଜବାବ ଥିଲା। ବସ୍ ଷ୍ଟାଣ୍ଡ ପହଞ୍ଚିଲୁ। ବସ୍ ଠିକ୍ ସମୟରେ ଥିଲା। ବାପାଙ୍କ ପାଦ ଛୁଇଁବାର ଯୋଗ୍ୟ ମୁଁ ନୁହେଁ, ମୋତେ ଲାଗୁଥିଲା। ବାପା ମୁଣ୍ଡରେ ହାତ ବୁଲେଇ ବସ୍ ଚଢ଼ିଲେ। ମୁଁ ଅପରାଧୀ ଭଳି ଛିଡ଼ା ହୋଇଥିଲି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ। ବସ୍ ବାହାରିଗଲା। ବାପା ବସ୍ରୁ ହାତ ହଲାଉଥିଲେ। କିଛି ସମୟ ପରେ ବସ୍ ଅଦୃଶ୍ୟ ହୋଇଗଲା। ମୁଁ ଭୋ ଭୋ ହୋଇ କାନ୍ଦି ପକେଇଲି। ପିଲାଦିନରୁ ଆଜି ଯାଏ ବାପା ମୋ ପ୍ରତି ଦାୟିତ୍ୱ କର୍ତ୍ତବ୍ୟ ଭୁଲି ନାହାନ୍ତି। ନିଜ ଉପରେ ଘୃଣା ଆସୁଥିଲା। ନିଜକୁ ଧିକ୍କାର କରୁଥିଲି। ଘରକୁ ଫେରୁ ଫେରୁ ଭାବୁଥିଲି, ସତରେ କ'ଣ ମୁଁ ଏଇଭଳି ବାପଟିଏ ହୋଇପାରିବି? ଧନ୍ୟବାଦ ଶ୍ରୋତା ବନ୍ଧୁ।